ମନରେଗାରେ ମହାଦୁର୍ନୀତି ଅଭିଯୋଗ, ରାସ୍ତା ନିର୍ମାଣ ନ ହୋଇ ବିଲ୍ ପାସ୍, ରାସ୍ତା ବଦଳରେ ପୋଖରୀ ବନ୍ଧ କାମ କରି 10 ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ଅଫିସ ଘେରାଉ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁର ଲୋକ। ଶ୍ରମିକ ଭାବେ ସାଧାରଣ ବର୍ଗ ଓ ସରକାରୀ ଚାକିରି କରିଥିବା ଲୋକଙ୍କ ନାଁରେ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ପୂର୍ଣ୍ଣ ବନ୍ଧଠାରୁ ଯେଉଁ ଗାଁକୁ ରାସ୍ତା ଯାଇଛି ସେ ଗାଁର ପ୍ରକୃତ ନାଁ ଉଦୁଲିବେଡ଼ା। କାର୍ଯ୍ୟାଦେଶରେ ଗାଁର ନାଁକୁ ଉଦୁଲିବେଡ଼ା ବଦଳରେ ଉଦୁଲି ପଡ଼ା ବୋଲି ଦର୍ଶାଯାଇଛି, କିନ୍ତୁ ରାସ୍ତା ତିଆରି ହୋଇନାହିଁ। କେମିତି ବିଲ୍ ପାସ୍ ହେଲା ବୋଲି ଝରିଗାଁ ବାସିନ୍ଦା ପ୍ରଶ୍ନ କରିଛନ୍ତି। ଝରିଗାଁ ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ଝରିଗାଁ ପଞ୍ଚାୟତ ଝରିଗାଁ ୱାର୍ଡର ଯେଉଁଟାକି ବ୍ଲକ ଅଫିସରୁ ଗୋଟେ 100 ମିଟର ଦୂର ହେବ, ସେଠି ପୂର୍ଣ୍ଣିବନ୍ଧରୁ ଉଦୁଲିଆପଡ଼ା ଯେଉଁଟାକି NRDS କାମଟା 10 ଲକ୍ଷ ଟଙ୍କାର କାମ 21-22ର ସେଠି ବିଲ୍ ଉଠିଯାଇଛି, କିନ୍ତୁ କାମ ବିଲକୁଲ ହେଇନି। କାମ ହେଇନି ଆଉ କାମ ନ ହେଇକି ମାନେ ଯିଏ ଲେବର ନାହିଁ, ଯିଏ ଦୋକାନ କରିଛି ମାଷ୍ଟର ଟିଚର ତାଙ୍କର ନାଁରେ ବିଲ୍ କରିକି ଫଲ୍ସ ବିଲ୍ କରିକି ଉଠେଇକି ଖାଇଦେଇଛନ୍ତି। BDO ମହାଶୟଙ୍କୁ ପଚାରିଲେ ମୁଁ କିଛି ଏ ବିଷୟରେ ଜାଣିନାହିଁ, ଏଇଙ୍କୁ ପଚାରିଲେ ବି ମୁଁ ଜାଣିନାହିଁ ବୋଲୁଛନ୍ତି, ଏଇଙ୍କୁ ପଚାରିଲେ ବି ଜାଣିନାହିଁ ବୋଲୁଛନ୍ତି। ଏ ରାସ୍ତାକୁ ପରବର୍ତ୍ତୀ ସମୟରେ ବଦଳାଇ ପୂର୍ଣ୍ଣବନ୍ଧର ଚାରିକଡ଼ରେ କଂକ୍ରିଟ୍ ରାସ୍ତା ତିଆରି କରାଯାଇଛି ବୋଲି କହିଛନ୍ତି ସରପଞ୍ଚ ଏବଂ ଝରିଗାଁ BDO। ଏଥିପାଇଁ ଝରିଗାଁ ବାସିନ୍ଦାଙ୍କ ସହମତି ନିଆଯାଇଥିବା BDO କହିଛନ୍ତି। ତେବେ ଅଭିଯୋଗ ଆସିବା ପରେ ତଦନ୍ତ କରାଯିବ ବୋଲି କହିଛନ୍ତି BDO। ଝରିଗାଁ ପଞ୍ଚାୟତ ପୂର୍ଣ୍ଣିବନ୍ଧ ଠୁ ଉଦୁଲିଆଗୁଡ଼ା ଯେଉଁ ରାସ୍ତା ପଚାରୁଛନ୍ତି ଆପଣ, ସେ ରାସ୍ତାଟା ବର୍ତ୍ତମାନ ବନ୍ଧ ଚାରିକାଲି ହିଡ଼ରେ 300 ମିଟର ହେଇଛି। ତମେ ସେ ବିଷୟ ତ ମୁଁ କିଛି କହିପାରିବି ନାହିଁ, ଯେହେତୁ କି 2021ରେ କାମ ହେଇଥିଲା, ଆମେ ଯେତେବେଳେ ନିର୍ବାଚିତ ହେଇକିରି ଗଲାବେଳକୁ ତାପରେ BDOକୁ ଯାଇକି ପଚାରିଲାକୁ BDO ମହାଶୟ କହିଲେ ଯେ ଏଇଟା ବନ୍ଧ ହିଡ଼ ଚାରିକାଲି ସେ କାମଟା ହେଇଯାଇଛି। ପୂର୍ଣ୍ଣିଗୁଡ଼ାରୁ ଉଦୁଲିଆ ପଡ଼ା କି ଗୁଡ଼ା ଯେଉଁଟା ବୋଲି କହୁଛନ୍ତି, କାହିଁକି 10 ଲକ୍ଷ ଟଙ୍କା ଇଞ୍ଜିନିୟରିଂ ସାଙ୍କ୍ସନ୍ ହେଇଥିଲା, ବାରକଡ଼ର ଦିଆହେଇଥିଲା, ଏଇଟା ପଞ୍ଚାୟତର, ଏଇଟା ସବୁ ପଞ୍ଚାୟତର ଫାଇଲ୍ଟା ଏଇଟା। କିନ୍ତୁ ଉଦୁଲିଆ ଗୁଡ଼ା ଲୋକମାନେ କହିଲେ ଆମର ଟୋଟାଲ ରାସ୍ତା ସବୁ କଂକ୍ରିଟ୍ ସବୁ ହୋଇଯାଇଛି, ଆମ ପାଇଁ ଆଉ ମାଟିର କାମ କିଛି ନାହିଁ, ଆପଣ ସେଠି ବନ୍ଧରୁ ଷ୍ଟାର୍ଟ କରନ୍ତୁ। ଯଦି କାମ ହେଇନି ଯେଉଁମାନେ ବିଲ୍ କରୁଛନ୍ତି ସେଥିପାଇଁ ଦେଇ ଜେଇ ବିଲ୍ କରିଥିବେ, AWE ଚେକ୍ କରିଥିବେ, ସେମାନେ ଏକ ଦେଇହେବେ। ପଞ୍ଚାୟତର ସରପଞ୍ଚ ଏବଂ PO ଡଙ୍ଗଲରେ ପେମେଣ୍ଟ ହେଉଛି, ସେମାନେ ପେମେଣ୍ଟ ଅଥରିଟି, ସେମାନେ ବୁଝିବେ ସେଟା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ TV।